प्रथम मैच रे विजय लाभ करी निजर विश्वकप अभियान को आगो को बढ़ावा पाई आज निजर दम लगाइबो टीम इंडिया तबे यार भितर आज मैच बेस हाई ड्रामा बा हाई वोल्टेज हेबा को जाउछि ए संक्रांत रे आलोचना करबा आवश्यक रणजी खेलाड़ी सूर्यकांत प्रधान सीधा सरख जोड़ जाइछंती। प्रथम आपको स्वागत करुच्छी कनक न्यूज को। कौन कहे आज एक हाई वोल्टेज मैच रही विश्वकप आज इंडिया तार अभियान आरंभ करने को जाउछि। आज मैचटा बहुत भल मैच हो इंडिया साउथ अफ्रीका मैच फर्स्ट इंडिया साउथ अफ्रीका दुटा हारे बट इंडिया एटा फर्स्ट मैच मत लगुच इंडिया ये भल स्ट्रंग रहा बिकज विराट कोहली कैप्टेन अच्छी बैटिंग लाइन बहुत भल इंडिया टीम र तबे अन्य पक्षे सूर्यकांत प्रधान जदि आम देखापी जा ओपनिंग मैच रही भारत पूर्व साउथ अफ्रीका दुईट मैच हारी किंतु आज ओपनिंग मैच रे भारत विजय लाभ करवा निजर विश्वकप अभियान को आगो को बढ़ावा भारत के गुरुत्वपूर्ण रहा ଏଇଟା ବହୁତ ଭଲ ମାନେ ଫାର୍ଷ୍ଟ ମ୍ୟାଚ୍ ଜିତିଲେ ଏଇଟା ବହୁତ ମାନେ ସିଜନ୍ଟା ବହୁତ ଭଲ ଯାଏ ତ ୱାର୍ଲଡ଼ କପ୍ ସିଜନ୍ଟା ବି ବହୁତ ଭଲ ଯଦି ଫାର୍ଷ୍ଟ ମ୍ୟାଚ୍ ଏଇଟା ଜିତିଛି ସେଇଟା ବହୁତ ଇଣ୍ଡିଆ ପାଇଁ ବହୁତ ଏଇଟା ମେନ୍ ମ୍ୟାଚ୍ ଏଇଟା ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଉ ସାଉଥ୍ଆଫ୍ରିକା ଗୋଟେ ବହୁତ ଭଲ ଟିମ୍ ୱାର୍ଲଡ଼ରେ ସମସ୍ତେ ଜାଣିଛନ୍ତି ସାଉଥ୍ଆଫ୍ରିକା କେମିତି କ'ଣ ଟିମ୍ ତ ସେଇଟାକୁ ହରେଇଲେ ତ କିଛି ଅଲଗା ମଜା ଅଛି ଇଣ୍ଡିଆକୁ ଆଗକୁ ଯିବା କିନ୍ତୁ ପୂର୍ବରୁ ଦୁଇଟି ମ୍ୟାଚ୍ ହାରି ସାରିଛି ସାଉଥ୍ ଆଫ୍ରିକା ତ ଏହାରି ଭିତରେ ଆଜି ଚାପଗ୍ରସ୍ତ ରହିଥିବେ ଖେଳାଳି ତ ଭାରତ ସହିତ ମୁକାବିଲା କରିବା ଭାରତର ଯେଉଁ ଖେଳାଳିମାନେ ରହିଛନ୍ତି ତାକୁ ସାମ୍ନା କରିବା କେଉଁଠି ନା କେଉଁଠି ସାଉଥ୍ ଆଫ୍ରିକା ପାଇଁ ବା ଦକ୍ଷିଣ ଆଫ୍ରିକା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ କି କିଛି ଏମିତି ସୃଷ୍ଟି କରିବ କି ଇଣ୍ଡିଆର ବହୁତ ଭଲ ଟିମ୍ ଅଛି ଆଉ ଆଇପିଏଲ୍ ବି ଦେଖୁଛନ୍ତି ଆଇପିଏଲ୍ ବହୁତ ଭଲ ଖେଳିଛନ୍ତି ଇଣ୍ଡିଆ ଟିମ୍ ମାନେ ସମସ୍ତେ ନିଜ ନିଜ ବହୁତ ଭଲ କରିଛନ୍ତି ସେଇଠୁ ସିଲେକ୍ସନ୍ ହେଇଛନ୍ତି ତେଣୁ ରୋହିତ ଶର୍ମା ଶିଖର ଧୱନ ୱାନ୍ ଡାଉନ୍ ବିରାଟ କୋହଲି କେଏଲ୍ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏମ୍ଏସ୍ଡି ଅଛି ବ୍ୟାକ୍ଅପ୍ ଟୁ କେଦାର ଯାଦବ ହାର୍ଦ୍ଦିକ ପାଣ୍ଡିଆ ବୋଲର୍ରେ ବହୁତ ବୁମ୍ରା ଭୁବି ସାମି ସେଥି ଜାଡେଜା ବହୁତ ଭଲ ମାନେ ବହୁତ ଭଲ ଟିମ୍ ଅଛି ଇଣ୍ଡିଆ ଟିମ୍ ଏ ବର୍ଷ ମୋତେ ଲାଗୁଛି ଚାମ୍ପିୟନ୍ ହେବ ଇଣ୍ଡିଆ ତେବେ ଏହି ଟିମ୍ ବା ଯେଉଁ ଯାହା ଆପଣ କହୁଛନ୍ତି ଯେ ବେଶ ଭଲ ଟିମ୍ ରହିଛି ଚଳିତ ଥର ବିଶ୍ୱକପ୍ ପାଇଁ ଭାରତର ତ ଏହି ଟିମ୍ ଆଜିର ମ୍ୟାଚ୍ ବିଶେଷ କଥା ଯଦି ବିଶେଷ ଭାବରେ ଆମେ ଆଲୋଚନା କରିବା ଆଜି ମ୍ୟାଚ୍ରେ ସାଉଥ୍ ଆଫ୍ରିକାକୁ ମାତ୍ ଦେବା ପାଇଁ ସକ୍ଷମ ହେବ ଟିମ୍ ଇନ୍ ବ୍ଲୁ ସେଇଟା ସିଓର ଇଣ୍ଡିଆ ଜିତିବ ମୋ ବିଲିଭ ଅଛି ଇଣ୍ଡିଆ ବହୁତ ଭଲ ଖେଳିବ ଇଣ୍ଡିଆ ଜିତିବ କିନ୍ତୁ ଯେଉଁ ବ୍ୟାଟିଂ ଲାଇନ୍ଅପ୍ କଥା ଯଦି ଆମେ ଦେଖିବା ପାଇଁ ଯିବା ସୂର୍ଯ୍ୟକାନ୍ତ ପ୍ରଧାନ ରୋହିତ ଏବଂ ଶିଖରକୁ ନେଇକି ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ସେମାନଙ୍କୁ କରାଯାଉଛି ତ ଏହାରି ଭିତରେ ଏହି ଯୋଡ଼ି ଓପନିଂ ଯୋଡ଼ି ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ ବା ମହତ୍ତ୍ୱପୂର୍ଣ୍ଣ ରହିଥାଏ ଟିମ୍ର ସ୍କୋରକୁ ଆଗକୁ ନେବା ପାଇଁ ତ କେତେ ଏହି ଯୋଡ଼ିକୁ ନେଇ ବର୍ତ୍ତମାନ ସମୟରେ ଯଦି ଆଲୋଚନା କରାଯିବ ତେବେ ସମସ୍ତଙ୍କର ନଜର ରହିଛି ଯେ ଆଜି ରୋହିତ ଏବଂ ଶିଖରଙ୍କର ଯୋଡ଼ି କେଉଁଭଳି ଭାବରେ ରନ୍ ସ୍କୋରକୁ ଆଗକୁ ବଢ଼ାଇବେ ଟିମ୍ ଇଣ୍ଡିଆର ତ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସମସ୍ତେ ୱାର୍ଲଡ଼ରେ ଜାଣିଛନ୍ତି ରୋହିତ ଶର୍ମା ଶିଖର ଧୱନଙ୍କ ପାର୍ଟନରସିପ୍ଟା କେମିତି କ'ଣ ହୁଏ ଆପଣ ଟୁ ଥ୍ରୀ ଇୟର୍ସ ଦେଖିବେ ବହୁତ ଭଲ ପାର୍ଟନରସିପ୍ ରୋହିତ ଶର୍ମା ଶିଖର ଧୱନ ବିଲ୍ଡ କରିଛନ୍ତି ଇଣ୍ଡିଆନ୍ ଟିମ୍ ପାଇଁ ସେମାନେ ପର୍ମାନେଣ୍ଟଲି ଏବେ ଦୁଇଟା ଓପନର୍ ଯେଉଁଟା ମୋତେ ବହୁତ ଭଲ ଲାଗେ ଆଉ ସେମାନେ ରନ୍ କନଷ୍ଟାଣ୍ଟଲି କଲେ ହିଁ ଟିମ୍ ତାପରେ ରନ୍ କରିଚାଲିବ ତାପରେ ସ୍ଲଗ୍ରେ ଏମ୍ଏସ୍ଡି ହାର୍ଦ୍ଦିକ ପାଣ୍ଡିଆ ସବୁ ଅଛନ୍ତି ତ ସେଇଟା କିଛି ମେନ୍ ହେଲା ଓପନିଂ ପାର୍ଟନରସିପ୍ ଭଲ କଲେ ଭଲ ସ୍କୋରଟା ହୁଏ ନିହାତି ଭାବରେ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପ୍ରଧାନ ଯେ ଆପଣ କହୁଛନ୍ତି ଓପନିଂ ଯୋଡ଼ି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ମ୍ୟାଚ୍କୁ ଜିତାଇବା ପାଇଁ କାରଣ ରନିଂ ସ୍କୋର ପାରର ସ୍କୋର ଗୋଟିଏ ଦଳର ତା ଉପରେ ମଧ୍ୟ ନିର୍ଭର କରିଥାଏ ଅନେକାଂଶରେ ବୋଲିଂ ଲାଇନ୍କୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଉଛି କାରଣ ଯଦି ଆମେ ଦେଖିବା ପାଇଁ ଯିବା ତିନି ପେସର ଏବଂ ଦୁଇ ସ୍ପିନରକୁ ନେଇ ଟିମ୍ ଇଣ୍ଡିଆ ହୁଏତ ପଡ଼ିଆକୁ ଓହ୍ଲାଇବ ଏନେଇ ମଧ୍ୟ ପୂର୍ବରୁ ଆଲୋଚନା କରାଯାଉଥିଲା କିନ୍ତୁ ସାଉଥ୍ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାର ଯେଉଁ ଦୁଇ ଷ୍ଟାର ବୋଲର ରହିଛନ୍ତି ବା ପେସର ରହିଛନ୍ତି ସେମାନେ ଅସୁସ୍ଥ ଅଛନ୍ତି ଯେଉଁଥିପାଇଁ ବିଶ୍ୱକପ୍ରୁ ତାଙ୍କୁ ବାହାର କରାଯାଇଛି ତ ତାର ପ୍ରଭାବ କୌଣସି ନା କେଉଁଠି ନା କେଉଁଠି ଆଜିର ଏହି ମ୍ୟାଚ୍ରେ ପଡ଼ିବ ବୋଲି କୁହାଯିବ କି ସେଇଟା ତ ବହୁତ ସାଉଥ୍ ଆଫ୍ରିକା ପାଇଁ ଡେଲଷ୍ଟେନ୍ ହେଲା ମେନ୍ ବୋଲର ଥିଲେ ଲେଜେଣ୍ଡ ବୋଲର ସାଉଥ୍ ଆଫ୍ରିକାର ୱାର୍ଲଡ଼ର ଲେଜେଣ୍ଡ ବୋଲର ଆଉ ସିଏ ଏବେ ଇଞ୍ଜୋର୍ଡ ଅଛନ୍ତି ତାପରେ ଏନ୍ଗିଡ଼ି ସିଏ ବି ଇଞ୍ଜୋର୍ଡ କାରଣ ସିଏ ବହୁତ ଭଲ ବୋଲିଂ କରୁଛନ୍ତି ଏବେ ଗୋଟେ ବର୍ଷ ହେଲା ଟେଷ୍ଟ ମ୍ୟାଚ୍ ହେଉ ୱାନ୍ ଡେ ହେଉ ଆଇପିଏଲ୍ ଆସିକି ଚାମ୍ପିୟନ୍ ଟିମ୍ରେ ଥିଲେ ସିଏସ୍କେରେ ତ ସିଏ ବି ଇଞ୍ଜୋର୍ଡ ଅଛନ୍ତି ତ ଗୋଟେ ସାଉଥ୍ ଆଫ୍ରିକା ପାଇଁ ଗୋଟେ ମାନେ କି ବୋଲର ଏମିତି ଖାଲି ରାବାଟାକୁ ଛାଡ଼ିକି କେହି ଏମିତି ନାହାନ୍ତି ଏକ୍ସପିରିଏନ୍ସ ବୋଲର ଆଉ ସ୍ପିନରରେ ଇମ୍ରାନ୍ ତାହିର ଏକଲାଇ ଅଛନ୍ତି ତାପରେ ଡୁମିନି ଅଛି ଯିଏ ଅଫ୍ସ୍ପିନ୍ ପକେଇବେ ତାପରେ ଫେରିବା ଇଣ୍ଡିଆକୁ ମେନ୍ ବୋଲର ଆମର ଯଶପ୍ରୀତ ବୁମ୍ରା ସେ ଯାହାକି ମତଲବ ଆପଣ ଦେଖିଲେଣି ସେ ମତଲବ ଗୋଟେ ମ୍ୟାଚ୍ ୱିନର ବୋଲର ସେ ଆଇପିଏଲ୍ରେ ବହୁତ ମ୍ୟାଚ୍ ଜିତିଛନ୍ତି ୱାନ୍ ଡେରେ ଟେଷ୍ଟ ମ୍ୟାଚ୍ ଏବେ ୱାର୍ଲଡ଼ ନମ୍ବର ୱାନ୍ରେ ଅଛନ୍ତି ମାନେ ତାପରେ ଆପଣ ଆସିବେ ଭୁବନେଶ୍ୱର କୁମାର
ସେ ବି ସୁଇଙ୍ଗ ବୋଲର ସେ ଇଂଲଣ୍ଡରେ ବହୁତ ଭଲ ସୁଇଙ୍ଗ କରିବେ କାରଣ ଇଂଲଣ୍ଡରେ ସେ ଟେଷ୍ଟ ମ୍ୟାଚରେ ମ୍ୟାନ୍ ଅଫ୍ ଦ ସିରିଜ୍ ହେଇଥିଲେ, ସେ ବ୍ୟାଟିଂରେ ବି ରନ୍ କରିଥିଲେ ପ୍ଲସ୍ ୱିକେଟ୍ ନେଇଥିଲେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଏବେ ହେଇଥିଲା। ତାପରେ ଆମର ବୋଲର ଆଉ ଗୋଟେ ଅଛନ୍ତି ମହମ୍ମଦ ସାମି, ସେ ବହୁତ ଆକ୍ୟୁରେଟ୍ ବୋଲର ଆଉ ବହୁତ ମାନେ ସେ ଭଲ ପେସ୍ ତା'ର ଅଛି, ମାନେ ଭଲ ଆକ୍ୟୁରେସି, ସେ ୱିକେଟ୍ ସଦାବେଳେ ବାହାର କରନ୍ତି ଇଣ୍ଡିଆ ପାଇଁ ଯେତେବେଳେ ଦରକାର ଟାଇମ୍, ସେ ମହମ୍ମଦ ସାମି। ଆଉ ସ୍ପିନର ଦେଖିବେ ଜାଡେଜା ଅଲରାଉଣ୍ଡର, ଯେ ବ୍ୟାଟିଂ କରିବେ ସାତ ନମ୍ବର ପ୍ଲସ୍ ବୋଲିଂ ଲେଫ୍ଟ ହ୍ୟାଣ୍ଡ ସ୍ପିନିଂ କରିବେ। ସେ ଜାଡେଜା ବହୁତ ଭଲ ଫିଲ୍ଡର ବି ଟିମ୍ ଇଣ୍ଡିଆ ପାଇଁ, ଯିଏକି ପଏଣ୍ଟର ଫିଲ୍ଡିଂ କରନ୍ତି ଆଉ ବହୁତ ଭଲ ଫିଲ୍ଡିଂ, ବହୁତ କ୍ୱିକ୍। ତା ଆପଣ ଦେଖିବେ ତାପରେ କୁଲଦୀପ ଯାଦବ ଚହଲ, ଦୁଇ ଜଣ ଜଣେ କିଏ ଖେଳିବେ, ଆଉ ଧଳର ୱିକେଟ୍ ଟେକିଂ ବୋଲର ସ୍ପିନର ହିସାବରେ, ସେଇଟା ନେଇକି ଇଣ୍ଡିଆ ଗୋଟେ ଆଜି ଗୋଟେ ଷ୍ଟ୍ରାଟେଜି ନେଇକି ଓହ୍ଲେଇବ ଟିମ୍ ଆଜି। କିନ୍ତୁ ଏସବୁ ଭିତରେ ଯଦି ବିଶ୍ୱକପ୍ ଇତିହାସ ଉପରେ ଆମେ ନଜର ପକାଇବା, ଏହି ଦୁଇଟି ଟିମ୍ ଚାରିଥର ଭେଟିଛନ୍ତି ପରସ୍ପରକୁ। ଦକ୍ଷିଣ ଆଫ୍ରିକା ତିନୋଟି ମ୍ୟାଚ୍ ଜିତିଛି ସତ, କିନ୍ତୁ 2019ର ଯଦି ବିଶ୍ୱକପ୍ ଉପରେ ଆମେ ନଜର ପକାଇବା, ପ୍ରଥମ ଦୁଇଟି ମ୍ୟାଚ୍ ହାରିସାରିଛି, ତ କେଉଁଠି ନା କେଉଁଠି 2019ର ଚିତ୍ର କିଛି ଭିନ୍ନ ହିସାବରେ ସାମ୍ନାକୁ ଆସିବ କି? ଏମିତି କିଛି ନାହିଁ, ପାଷ୍ଟ କି ଆଉ ଦେଖୁନାହାନ୍ତି, କ'ଣ ପାଷ୍ଟ କ୍ରିକେଟ୍ ଅଲଗା ଥିଲା, ପ୍ରେଜେଣ୍ଟ କ୍ରିକେଟ୍ ଅଲଗା। ଆଉ ଇଣ୍ଡିଆର ବି ମେନ୍ ପ୍ରେଜେଣ୍ଟ ଇଣ୍ଡିଆ ବହୁତ ଭଲ ଭଲ ଖେଳୁଛି, ସମସ୍ତେ ଜାଣିଛନ୍ତି ଏଇଟା। ତ ସେଇ ହିସାବରେ ସାଉଥ୍ ଆଫ୍ରିକାନ୍ ଦୁଇଟା ମ୍ୟାଚ୍ ହାରିସାରି, ତ ତାଙ୍କର ଅବିକା ଟିକେ ମାନେ ମୋଟିଭେସନ୍ ଡାଉନ୍ ଅଛି, ତ ସେ ଥାର୍ଡ଼ ମ୍ୟାଚ୍ ଖେଳିବେ ତ ଟିକେ ପ୍ରେସରାଇଜ୍ ରହିବେ। ଇଣ୍ଡିଆ ଟିମ୍ ଫାର୍ଷ୍ଟ ମ୍ୟାଚ୍ ଖେଳୁଛି, ତ ଇଣ୍ଡିଆ କିଛି ପ୍ରୋବ୍ଲେମ୍ ନାହିଁ, ସେ ସେମାନେ ଆସିବେ ଡାଇରେକ୍ଟ ନ୍ୟାଚୁରାଲ୍, ତାଙ୍କ କ୍ରିକେଟ୍ ଯାଏ ଖେଳିଲା ସେମାନେ ଖେଳିବେ, ତ ସେଇଟା କିଛି ପ୍ରଭାବ ପକାଇବନି ଇଣ୍ଡିଆନ୍ ଟିମ୍କୁ। ତ ସୂର୍ଯ୍ୟକାନ୍ତ, କ'ଣ କୁହାଯାଇପାରିବ ଯେଉଁ ପ୍ଲେଇଂ ଇଲେଭେନ୍ ଟିମ୍ ରହିଛି, ସେଥିରେ କାହାକୁ କାହାକୁ ମୁଖ୍ୟତଃ ସ୍ଥାନ ଦିଆଯିବ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ମଧ୍ୟ ଯେଉଁ ହିସାବରେ ଆଲୋଚନା କରୁଥିଲେ, ବୋଲର ଯଦି ଆମେ ଦେଖିବା, ବୋଲିଂ ଲାଇନ୍ ଏବଂ ବ୍ୟାଟିଂ ଲାଇନ୍ ଉଭୟ ଟିମ୍ ଇଣ୍ଡିଆର ଭଲ ରହିଛି, ଯେବେକି ଦକ୍ଷିଣ ଆଫ୍ରିକା ଚାପରେ ରହିଛି ବୋଲି କୁହାଯାଇପାରିବ, ତ କେଉଁ କେଉଁମାନଙ୍କୁ ଆଜି ମୁଖ୍ୟତଃ ଟିମ୍ରେ ସାମିଲ କରାଯାଇପାରେ, କାରଣ ଆଉ କିଛି ସମୟ ପରେ ଟସ୍ ପଡ଼ିବ, ତ ଆପଣଙ୍କର ଏନି ରିଆକ୍ସନ୍ ବା ଆପଣ ଏହାକୁ କେଉଁଭଳି ଭାବରେ ବିଶ୍ଳେଷଣ କରିବେ? ଇଣ୍ଡିଆନ୍ ଟିମ୍ରେ ପାଇଁ ଦେଖିବାକୁ ଗଲେ ରୋହିତ ଶର୍ମା, ଶିଖର ଧବନ, ୱାନ୍ ଡାଉନ୍ ଆସିବ ବିରାଟ କୋହଲି, ସେକେଣ୍ଡ ଡାଉନ୍ ହେଲା କେ ଏଲ୍ ରାହୁଲ, ଥାର୍ଡ଼ ଡାଉନ୍ ହେଲା କେଦାର ଯାଦବ, ତାପରେ ଆସିବେ ଆପଣଙ୍କର MSD, ତାପରେ ଆସିବେ ହାର୍ଦ୍ଦିକ ପାଣ୍ଡିଆ, ତାପରେ ରବୀନ୍ଦ୍ର ଜାଡେଜା, ତାପରେ ୟଜୁବେନ୍ଦ୍ର ଚହଲ, କୁଲଦୀପ ଜଣେ କିଏ ଖେଳିବେ, ତାପରେ ତିନିଟା ପେସ୍ ବୋଲର ହେଲା ମହମ୍ମଦ ସାମି, ଭୁବନେଶ୍ୱର କୁମାର ଆଉ ଜସପ୍ରୀତ ବୁମ୍ରା। ତ ଏସବୁ ଭିତରେ ଆଉ କିଛି ସମୟର ଅପେକ୍ଷା ରହିଛି, ଅପରାହ୍ନ 3:00 ମ୍ୟାଚ୍ ଆରମ୍ଭ ହେବ, ଟସ୍ ପଡ଼ିବ ଆଉ କିଛି ସମୟ ପରେ, ତ ଯେହେତୁ ଆପଣ ମଧ୍ୟ ଜଣେ ଖେଳାଳି, ତ ଆପଣଙ୍କ ମତାମତ କ'ଣ ରହିବ, ଯଦି ଟିମ୍ ଇଣ୍ଡିଆ ଆଜି ଟସ୍ ଜିତୁଛି, ତେବେ ବ୍ୟାଟିଂ ନା ବୋଲିଂ କ'ଣ ପ୍ରଥମେ ଚୁଜ୍ କରିବା ଜରୁରୀ ରହିବ ବା ଗୁରୁତ୍ୱପୂର୍ଣ୍ଣ ରହିବ? ଫାର୍ଷ୍ଟ ଚେସ୍ କରି ବୋଲିଂ କରିବା ଭଲ, କାରଣ ସେଇଠି ମୁଭମେଣ୍ଟ ହେବ ବହୁତ, ଇଂଲଣ୍ଡରେ ସେତେବେଳେ ମୁଭମେଣ୍ଟ ସେମାନେ ବହୁତ ଭଲ ମୁଭମେଣ୍ଟ ସେଠି ବୋଲରମାନଙ୍କ, ପେସ୍ ବୋଲରଙ୍କ ବହୁତ ମାନେ ସୁଇଙ୍ଗ କରାଏ ପେସ୍ ବୋଲର, ତ ସେଇପାଇଁ ଫାର୍ଷ୍ଟ ଇଣ୍ଡିଆ ଟିମ୍ ଟସ୍ ଜିତିଲେ ମୋତେ ଲାଗୁଛି ବୋଲିଂ ନେବେ ସେମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରଣଜୀ ଖେଳାଳି ଏବଂ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ। ତେବେ